ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ରାତିରେ ଉଠି ସାରିଛି। ଦେଖନ୍ତୁ, ଏଠି 4ଟା 1 ହେଇଛି। ଘରେ ମଧ୍ୟ ସମସ୍ତେ ଉଠି ସାରିଲେଣି, କାହିଁକିନା ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା। ମୁଁ ଏଠି ଗାଧେଇ ପାଧେଇକିନା ରେଡ଼ି ହେଇସାରିଛି। ତା ସହିତ ମୋ ଡଙ୍ଗା ମଧ୍ୟ ମୁଁ ରେଡ଼ି କରିସାରିଛି। ଚାଲନ୍ତୁ ଯିବା ପୋଖରୀରେ ଡଙ୍ଗା ଭସେଇବା ପାଇଁକିନା। ମୁଁ ଏଠି ଡଙ୍ଗା ଭସେଇ ଜଲ୍ଦି ଆସିଯାଇଥିଲି, କାହିଁକିନା ମୁରୁଜ ପକେଇ ସାରି ମୋତେ ମନ୍ଦିର ଯିବାକୁ ପଡ଼ିବ। ଆଉ ମୁରୁଜ ମଧ୍ୟ ପକେଇ ସାରିକିନା ମୁଁ ଆଉ ଥରେ ରେଡ଼ି ହେଇକିନା ଠାକୁର ପୂଜା ସାରି ମନ୍ଦିର ଯିବା ପାଇଁକିନା ଆମେ ବାହାରି ପଡ଼ିଥିଲୁ, କାହିଁକିନା ଆଜି ହେଉଛି ଡଙ୍ଗା ଭସା ବା କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ସବୁ ଓଡ଼ିଆଙ୍କ ଘରେ ବହୁତ ଖୁସିରେ ସେମାନେ ପାଳନ କରିଥାନ୍ତି। ଟ୍ରାଡ଼ିସନାଲ୍ ଏଇଟା ଓଡ଼ିଆମାନଙ୍କର। ଆଉ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଜି, ପୂର୍ଣ୍ଣମୀରେ ମନ୍ଦିର ନ ଗଲେ କ'ଣ ଭଲ ଲାଗିବ? ମନ୍ଦିର ଯାଇ ମାଆଙ୍କ ଆଳତି ନେଇ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ଯେହେତୁ ମୋ ଝିଅ ଶୋଇଛି, ସେଥିପାଇଁକିନା ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ଲାଗି ପଡ଼ିଥିଲି। ଆଉ ପୂର୍ଣ୍ଣମୀରେ ଯେହେତୁ ମୋର ଉପବାସ, ମୁଁ ତ ଖାଇବିନି, ସେଥିପାଇଁକିନା ସମସ୍ତଙ୍କ ପାଇଁ ରୋଷେଇ କରୁଥିଲି। ଆଉ ସାଙ୍ଗମାନେ, ଆଜି ଡଙ୍ଗା ଭସାଟି ଆପଣମାନେ କେମିତି ପାଳନ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ମୋ ତରଫରୁ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଠି ସାଦା ସିଧା ଥାଳି ମୁଁ ଏଠି ସମସ୍ତଙ୍କ ପାଇଁକିନା ରେଡ଼ି କରିଦେଇଥିଲି, କାହିଁକିନା ଯେଉଁ ମୋ ଝିଅ ଉଠି ସାରିଲାଣି ଆଉ ମୁଁ ଏଠି ରୋଷେଇ ମଧ୍ୟ ସାରି ସାରିଥିଲି। ଆଉ ଦେଖନ୍ତୁ, ଏଠି ମୋ ଥାଳି ମଧ୍ୟ ପ୍ରସ୍ତୁତ ହେଇସାରିଛି। ଯେହେତୁ ମୁଁ ଖାଇବିନି, ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇକିନା ଆଉ ମୁଁ ଥଣ୍ଡା ମଧ୍ୟ ପିଇ ସାରିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।